ସୋନି। ହଁ ଭାଇ, କଣ ହେଲା କହୁନୁ? ତୋର ହବା ତତେ ଭାଉଜ ଆଜି ମୁଁ ଘରକୁ ବୁଲିବାକୁ ଆଣିଛି। ଭାଉଜ ଆସୁଛନ୍ତି? ଇଏ ତ ଖୁସିର କଥା। ହଉ, ସେ କଥା ଛାଡ଼, ମୁଁ ଯାଉଛି ତାକୁ ଆଣିବା ପାଇଁ। ଆଉ ଶୁଣ, ତା ମନ ପସନ୍ଦ ଖାଇବା ବି କିଛି ବନେଇ ଦେଇଥିବୁ। ହଉ। ସୋନି, ସୋନି, ଦେଖ କିଏ ଆସିଛି। ଭାଉଜ, ଭାଉଜ। ଆରେ ଆରେ, ହଉ ହଉ, ହେଲା ହେଲା। ଭାଉଜ, ଜାଣିଛ ମୁଁ ତମ ପାଇଁ ତମ ମନ ପସନ୍ଦର ଖାଇବା ବନେଇଛି। ତମେ ଜାଣିଛ, ମୋ ସୋନି ବହୁତ ଭଲ ରୋଷେଇ କରେ। ଓହୋ, ତମ ଭାଇ ଭଉଣୀଙ୍କ କଥା ଏବେ ସରିଲା, ମୁଁ ଏବେ ଭିତରକୁ ଯାଇପାରିବି? ହଉ ସୋନି, ତୁ ଏବେ ଚାଲ, ଆମେ ଯାଉଛୁ, ଆସ। ହଁ, ତମେ କଣ କହୁଥିଲ? ମୋ ପାଇଁ କଣ ଆଣିଛ? ଆରେ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ମୁଁ ନା ତମ ପାଇଁକା ଏଇ ଲ୍ୟାପଟପ୍ଟା ଆଣିଛି, ନିଅ। ଆରେ ହଁ, ଏଇଟା ଭଲ ହେଇଛି ଯେ, ମୋ ପାଖରେ କେମିତି ଅଛି? ହଁ, ସୋନି କହୁଥିଲା ତାର ପାଠ ପଢ଼ା ପାଇଁ ଲ୍ୟାପଟପ୍ ଦରକାର। ତମେ ଏଇଟା ମତେ ନ ଦେଇ ତାକୁ ଦେଇଦେବ। ଥାଉ, ତାକୁ କଣ ପାଇଁ ଦେବି? ତମର ଯଦି ଦରକାର ନାହିଁ, ମୁଁ ମୋ ଭାଇକି ଦେଇଦେବି। ତମେ ଏମିତି କଣ କହୁଛ? ସେ କଣ ତମର କେହି ନୁହେଁ? ସେ ତମକୁ କେତେ ଭଲ ପାଏ କହିଲ? ତମ ଘରକୁ ଆସିବ ବୋଲି ସେ କେତେ ଖୁସି ହେଇଥିଲା। ତା ଜାଗାରେ ତମ ଭାଇ ଥାନ୍ତା, ମୁଁ ତାକୁ ଏମିତି ବ୍ୟବହାର କରିଥାନ୍ତି? ତମେ ଯାଇଥାନ୍ତା ତମକୁ?